ଭାରତ ବର୍ଷ ଭିତରେ ଯୋଉ 30 ରାଜ୍ୟ ଅଛି ଏ 29 ରାଜ୍ୟକୁ ଛାଡ଼ିଲେ ଏ ଓଡ଼ିଶା ରାଜ୍ୟରେ ସମ୍ବିଧାନ ଅଛି ନା ଗଣତନ୍ତ୍ର ଅଛି ନା ସୁପ୍ରିମକୋର୍ଟର ଆଇନତା ଅଛି ନା ହାଇକୋର୍ଟର ଆଇନତା ଅଛି ନା ଜର୍ଜି କୋର୍ଟର ଆଇନତା ଅଛି କେବଳ ଅଛି ବିଜେଡ଼ିର ଗୁଣ୍ଡାତନ୍ତ୍ର ହତ୍ୟାତନ୍ତ୍ର ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ମର୍ଡର ଆପଣ କାଲି ମର୍ଡର କରୁଛନ୍ତି 2 ମାସ ପରେ ବେଲ୍ ହେଉଛନ୍ତି ଏ ସରକାର କ'ଣ ଜାଣୁନି ଏ ସରକାର କ'ଣ କାମରେ ତେଲ ସେମାନେ କହୁଛନ୍ତି ଲୋକ ଆମକୁ ନିର୍ବାଚିତ କରୁଛନ୍ତି ଆମେ ଜିତୁଛୁ କିଏ କହୁଛନ୍ତି କିଏ ନାହିଁ କିଛି ନାହିଁ ଏସବୁ ପଲିଟିକାଲ ଏମାନଙ୍କର ପଲିଟିକାଲ ଆଜ୍ଞା ଜିତୁଛନ୍ତି କେମିତି କେମିତି ଜିତୁଛନ୍ତି ଭୋଟ ରେଗିଂ କରି ଜିତୁଛନ୍ତି ହଁ ସେ କହୁଛନ୍ତି ଲୋକ ସମର୍ଥନ ଆମ ସହିତ ଅଛି ଟଙ୍କା ବନ୍ଦ କରିଦେବୁ ଆଜ୍ଞା 10 ଭୋଟ ନବୀନ ପଟ୍ଟନାୟକ ଜିତିଯିବ ମୁଁ ନଣ୍ଡା ଆଇଡି ପଳେଇବି ଆପଣ ସାମ୍ନାରେ ତାଙ୍କର ନୋଟ ଉପରେ କାମ ହଉଛି ନବୀନ ବି ସେୟା ତାଙ୍କର ବି ପପୁଲାରିଟି ନାହିଁ ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମରେ ଆଉ ପପୁଲାରିଟି ନାହିଁ କିଛି ନାହିଁ ଆଜ୍ଞା କଣ କରୁଛନ୍ତି ଏବେ 24 ବର୍ଷ ଭିତରେ କଣ କରୁଛନ୍ତି ଆଜ୍ଞା ଓଡ଼ିଶା ରାଜ୍ୟରେ ନିଦ୍ରାରେ ଶୋଇଛନ୍ତି ସାର୍ ସେ କଣ କରୁଛି ଆଜି ମର୍ଡର କଲେ 2 ମାସ ପରେ ବେଲ୍ ହଉଛି ଦୁର୍ନୀତି ଭ୍ରଷ୍ଟାଚାର ଗୁଣ୍ଡାରାଜ ଚଲେଇଛି ପରିବାର ଫରିବାର କିଛି ନୁହଁ କିଛି ନାହିଁ ଆଜ୍ଞା ଯୋଉ ପ୍ରକାର ସରକାର ରହିବ ଆଉ କିଛି ଦିନ ଗଲେ ବିକ୍ରମ ଆଗେ ଯେମିତି ପାକିସ୍ତାନ ଶ୍ରୀଲଙ୍କା ହେଲା କଥା କ'ଣ କି ମୁଖ୍ୟମନ୍ତ୍ରୀ ସାର୍ ଘରେ ରହୁଛନ୍ତି ତାଙ୍କର ବାହାରେ କ'ଣ ହଉଛି କ'ଣ ନାହିଁ ସେମାନଙ୍କର କୌଣସି ଜାଣିଥିଲେ ଏସବୁ ଘଟଣା ହେଇନାହାନ୍ତା ଆମେ ବିଗତ ଦିନରେ ତାଙ୍କୁ ଜଣାଇ ବି ନାହାନ୍ତି ଜଣାଉଥିବେ ଭଲ କଥା ଜଣାଇଥିବେ ତେଣୁ କରି ଆମର ଯେତେବେଳେ ଆକ୍ସିଡେଣ୍ଟ ଏତେ ହଉଛି ସେଇଟାକୁ ତ ଅଣଦେଖା କରୁଛନ୍ତି ଭାଇ ଯେତେବେଳେ କହିଲେ କି ଏଇଠି ଟ୍ରାଫିକ ପୋଲିସ ନାହିଁ ଆମେ ହଜାର ଥର ଦେଲୁଣୁ ଏଇଠିର ଏସ୍ପି ରହୁଛନ୍ତି ଏଇଠି କଲେକ୍ଟର ଏ ଯୋଉ ମର୍ଡର ପଲିଟିକାଲ ମର୍ଡର ବି ହଉଛି ପଲିଟିକାଲ ମର୍ଡର ବି ହଉଛି ତେଣୁ କରି ପ୍ରାୟ ଲୋକ ଡରିକରି ମଧ୍ୟ କିଛି କହୁନାହାନ୍ତି କାହାକୁ ଡରୁଛନ୍ତି ଚିଫ୍ ମିନିଷ୍ଟରକୁ ପ୍ରଶାସନକୁ ସମସ୍ତଙ୍କୁ ଡରୁଛନ୍ତି ତେଣୁକରି ଆମେ କହିବାକୁ ଚାହୁଁଛୁ ବିଜୁ ଜନତା ଦଳକୁ ବି ଡରୁଛନ୍ତି ଗୁଣ୍ଡାଗର୍ଦ୍ଦି ହଉଛି ସେଇଟା ସମସ୍ତେ କହିବେ ସମୟ ବେଳକୁ ସମସ୍ତେ ଠିକ୍ ଜବାବ ଦେବେ ଠିକ୍ ଜବାବ ଦେବେ ତେଣୁକରି ଆପଣ ଯୋଉ ପ୍ରଶ୍ନ ପଚାରିଲେ ଆମକୁ ଏଇଟା ଛତ୍ରପୁର ଗୋଟେ ହେଡ଼କ୍ୱାର୍ଟର ଆଜ୍ଞା ବିଗତ ଯେତେବେଳେ ଆମର ରାଜଧାନୀ ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟର ରାଜଧାନୀ କୌଣସି ପ୍ରକାର ସୁବିଧା ନାହିଁ ତେଣୁକରି ଆମେ ଆଉ କ'ଣ କହିବୁ ଦୁଃଖ ବ୍ୟତୀତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।